ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୀତାଙ୍କ ଭୂମିକା ପାଇଁ କରୁଣା ଦାବି କରିଛନ୍ତି 12 କୋଟି ଟଙ୍କା। ବଲିଉଡ୍ ଅଭିନେତ୍ରୀ କରୀନା କପୁର ଦେବୀ ସୀତାଙ୍କ ଭୂମିକା ଅଭିନୟ କରିବା ପାଇଁ 12 କୋଟି ଡିମାଣ୍ଡ କରିଛନ୍ତି। ନିର୍ମାତା ଅଲୌକିକ ଦେଶାଇ ଏହି ଫିଲ୍ମ ପାଇଁ କରୀନାଙ୍କ ପାଖକୁ ଯାଇଥିଲେ। କରୀନାଙ୍କ ଡିମାଣ୍ଡ ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରିପୋର୍ଟ ମୁତାବକ ନିର୍ମାତା ଏଥିନେଇ ସବୁଜ ସଙ୍କେତ ଦେଇସାରିଛନ୍ତି, କାରଣ କରୀନାଙ୍କ ଅନୁସାରେ ଏହା ଏକ ଡ୍ରିମ୍ ପ୍ରୋଜେକ୍ଟ ହୋଇଥିବାରୁ ଏଥିପାଇଁ ବିଶେଷ ସମୟ ଏବଂ ଧ୍ୟାନ ଦେବାକୁ ପଡ଼ିବ। ପାଖାପାଖି 8ରୁ 10 ମାସ ଏ ବାବଦକୁ ଦେବାକୁ ପଡ଼ିବ, ସେଥିପାଇଁ ତାଙ୍କ ପ୍ରାଇସ୍ର 2 ଗୁଣା ମାଗିଛନ୍ତି। ସୂଚନାଯୋଗ୍ୟ, ଅମିତ ଖାଁ ଓ କରୀନା ଅଭିନେତ ଲାଲ ସିଂ ଚଢ଼ା ଫିଲ୍ମର ରିଲିଜ୍କୁ ପ୍ରଶଂସକମାନେ ବ୍ୟଗ୍ରତା ସହକାରେ ଅପେକ୍ଷା କରିଛନ୍ତି। କରୋନା ମହାମାରୀ ଯୋଗୁଁ ଏହାର ତାରିଖ ଘୁଞ୍ଚିବାରେ ଲାଗିଛି। କରୀନା ଏବଂ ଦେଶାଇଙ୍କ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇ ନାହିଁ। କରୀନା ଏବେ ବିଟ୍ ଦ ୱେଡିଂ 2 ଓ ହସଲ ମେହେଟାଙ୍କ ଫିଲ୍ମରେ ବ୍ୟସ୍ତ ଅଛନ୍ତି। ନିଶ୍ଚିତ ଭାବରେ ଡିମାଣ୍ଡ ଯେଉଁ କରିଛନ୍ତି କରୀନା କପୁର, ବଲିଉଡ୍ ଅଭିନେତ୍ରୀ କରୁଣା କପୁର ଦେବୀ ସୀତାଙ୍କ ଭୂମିକାରେ ଅଭିନୟ କରିବା ପାଇଁ 12 କୋଟି ଡିମାଣ୍ଡ କରିଛନ୍ତି, ଯାହାଫଳରେ ଯେଉଁ ନିର୍ମାତା ରହିଛନ୍ତି ଅଲୌକିକ ଦେଶାଇ ଏହି ଫିଲ୍ମ ପାଇଁ କରୁଣା ପାଖକୁ ଯାଇଥିଲେ, କରୁଣାଙ୍କ ଡିମାଣ୍ଡ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେଟା। କିନ୍ତୁ ରିପୋର୍ଟ ମୁତାବକ ଅନୁସାରେ ସବୁଜ ସଙ୍କେତ ପାଇଁ ମୁତାବକ ନିର୍ମାତା ଏଥିପାଇଁ ସବୁଜ ସଙ୍କେତ ଦେଇସାରିଛନ୍ତି। ନିଶ୍ଚିତ ଭାବରେ ଯେଉଁ ଡିମାଣ୍ଡ କରିଛନ୍ତି ତାଙ୍କ ଫୁଲଫିଲ୍ ସେ କରିବେ। 12 କୋଟି ଦେବା ପାଇଁ ଯେଉଁ ନିର୍ମାତା ରହିଛନ୍ତି ରାଜି ଅଛନ୍ତି। ତାପରେ ସୀତା ଭୂମିକାରେ ଅଭିନୟ କରିବେ ଆମର ବଲିଉଡ୍ ଅଭିନେତ୍ରୀ କରୀନା କପୁର। ଭାବରେ ଆପଣ କମେଣ୍ଟ କରନ୍ତୁ, ବଲିଉଡ୍ରେ ଯେଉଁ କରୀନା କପୁର ସୀତା ଭୂମିକାରେ ଅଭିନୟ କଲେ ଆପଣଙ୍କୁ କେମିତି ଲାଗିବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।